ପ୍ରିୟ ଭକ୍ତ ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଜଗତର ନାଥ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାକୁ କାହିଁକି ଜ୍ୱର 15 ଦିନ ପାଇଁ ହୁଏ। ଭକ୍ତ ପାଇଁ ପ୍ରଭୁଙ୍କର ଏଇସବୁ ଲୀଳା। ପୁରୀରେ ମାଧବ ଦାସ ନାମକ ଜଣେ ଭକ୍ତ ରହୁଥିଲେ। ଗୁଣ୍ଡିଚା ମନ୍ଦିର ଆଉ ମନ୍ଦିର ଭିତରେ ଦଶାବତାର ମଠ, ସେଇଠି ସେ ଭକ୍ତିଟି ମାଧବ ଦାସ ରହେ। ସିଏ ଭାବେ ପୁରୀରେ ଯେତେ ଲୋକ ସମସ୍ତେ ଧନ୍ୟ ଆଉ ସମସ୍ତେ ନାରାୟଣଙ୍କ ଅଂଶ। ତେଣୁ ସେ ପ୍ରତିଦିନ ଯାଏ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ଯାଏ, ଦର୍ଶନ କରେ, ସମସ୍ତଙ୍କୁ ନାରାୟଣ ନାରାୟଣ ବୋଲି ଭାବେ ଆଉ ଡାକେ। ଯାହାକୁ ଦେଖିଲେ କହିବ ନାରାୟଣ ନାରାୟଣ। ସିଏ ସେ ମଠରେ ରହି ନାରାୟଣକୁ ଧ୍ୟାନ କରନ୍ତି। ସିଏ ଭାବିଲେ, ସେ ମାଧବ ଦାସ ଭକ୍ତ ଯିଏ, କହିଲେ ଆଚ୍ଛା ମୋର ତ ବୟସ ହେଇ ଆସିଲାଣି, ମୁଁ ମରିଯିବି ଯେମିତି ହେଲେ। ଯଦି ମରିଯିବି ତାହେଲେ ମୋତେ ଏଇ ଯେଉଁ ପୁରୀର ଲୋକମାନେ ନାରାୟଣଙ୍କ ଅଂଶ ସମସ୍ତେ ମୋତେ କାନ୍ଧେଇକି ନେବେ, ମୋର ପାପ ହବ। ମୁଁ ଯାଉଛି ସ୍ୱର୍ଗଦ୍ୱାର ପାଖରେ, ସେଇଠି ରହିଯିବି, ମୋତେ ଆଉ କେହି କାନ୍ଧେଇକି ନେବେନି। ସେଠୁ ମାଧବ ଦାସ ଗଲେ, ସେଇଠି ରହିଲେ, ସ୍ୱର୍ଗଦ୍ୱାର ପାଖରେ ରହିଲେ। ରହିକି ସେମିତି ପ୍ରଭୁଙ୍କୁ ଡାକୁଥାନ୍ତି। ଥରେ ତାଙ୍କର ସେ ମାଧବ ଦାସଙ୍କର ଜ୍ୱର ହେଲା, ଝାଡ଼ା ହେଲେ। କେହି ତ ନାହାନ୍ତି ନା ତାଙ୍କର ସେବା କରିବାକୁ, କଷ୍ଟ ପାଇଲେ। ପ୍ରଭୁ ତ ଅନ୍ତର୍ଯାମୀ। ହଁ, ଜଗନ୍ନାଥ ବଳଭଦ୍ର ଦି ଭାଇ ଛୋଟ ବାଳକ ରୂପରେ ଗଲେ। କହିଲେ ଆଚ୍ଛା ଦାସେ ଔଷଧ ନିଅ। ନା ତମେ କିଏ? ନା ନାଇଁ ନାଇଁ ଆମର କିଛି ନାହିଁ, ଆମେ ଏମିତି ଯିଏ ଯାହାଙ୍କର କେହି ନଥାନ୍ତି, ଦେହ ପା ଖରାପ ହେଲେ ଆମେ ଏମିତି ଔଷଧ ଦଉ। ସେଇଠୁ ମାଧବ ଦାସ ଖାଇଲେ ଔଷଧ। ଯଦି ଔଷଧ ଖାଇଲେ ତାର ଜ୍ୱର ଭଲ ହେଲା। ପ୍ରଭୁ ଜଗତନାଥ ଜଗନ୍ନାଥ ଅନ୍ତର୍ଯାମୀ ଭାଇଙ୍କି କହିଲେ, ଭାଇ ଇ ମାଧବ ଦାସ ତ କେହି ନାହାନ୍ତି ନା, ସିଏ ଆହୁରି 15 ଦିନ ଜ୍ୱର ପରେ ଦେହ ତ୍ୟାଗ କରିବ, ତେଣୁ ତାର କିଏ ସେବା କରିବ? ଏଠି ତ ତାର କେହି ନାହାନ୍ତି। ଚାଲ ଆମେ ଏ ଜ୍ୱର ନେଇଯିବା ଦେବସ୍ନାନ ପୂର୍ଣ୍ଣିମାର ଆଗ ଦିନ। ଆମେ ଜ୍ୱର ନେଇଯିବା, ଆମକୁ ଜ୍ୱର ହେଲେ ଆମର ସେବକମାନେ ଅଛନ୍ତି ସେବା କରିବେ। ହଁ, ସେଇଠୁ ପ୍ରଭୁ ସେଇଥିପାଇଁ ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ପ୍ରଭୁ ସ୍ନାନ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କୁ ଜ୍ୱର ହୁଏ। କାହିଁକି ନା ଭକ୍ତର କଷ୍ଟଟାକୁ ପ୍ରଭୁ ନେଇଗଲେ। ସେଇଥିପାଇଁ 15 ଦିନ ପ୍ରଭୁ ଅଣସର ଘରେ ରହନ୍ତି, ଫୁଲୁରି ତେଲ ମାଲସ କରାଯାଏ, ପ୍ରଭୁଙ୍କ ଦେହ ଦର୍ଜ ହୁଏ, ପଞ୍ଚମୂଳି ଔଷଧ ସେବନ ପ୍ରଭୁ କରନ୍ତି। ହଁ, କେବଳ ଭକ୍ତ ପାଇଁ। ତେଣୁ ମାଧବ ଦାସ କ'ଣ ହେଲେ, ଆଉ ଜ୍ୱରରେ ପଡ଼ିଲେନି। 15 ଦିନ ପରେ ସେ ଭକ୍ତ ମାଧବ ଦାସ ଦେହ ତ୍ୟାଗ କଲେ, ପ୍ରଭୁଙ୍କ ଦେହରେ ଲୀନ ହେଲେ। ଏଇ ହେଉଛି ଆମର ଭକ୍ତ ପାଇଁ ପ୍ରଭୁ କ'ଣ ନ କରନ୍ତି, ନିଜେ ବି କଷ୍ଟ ନେଇଗଲେ। ମୋ ଭକ୍ତକୁ କାଳେ କଷ୍ଟ ହବ, ହଁ ତାର କେହି ନାହାନ୍ତି ନା, ତାର କେହି ନାହାନ୍ତି ମାନେ ସିଏ ମତେ ହିଁ କରିଛି ସର୍ବସ୍ୱ, ମୋର ପ୍ରଭୁ ଅଛନ୍ତି। ହଁ, ତେଣୁ ଆମେ ଯଦି ପ୍ରଭୁଙ୍କୁ ସର୍ବସ୍ୱ କରିଦେବା ତାହେଲେ ପ୍ରଭୁ ଆମର ଦୁଃଖ ବୁଝିବେ, ଦୁଃଖ ମଧ୍ୟ ଲାଘବ କରିବେ। ଦେଖ ଭକ୍ତ ପାଇଁ 15 ଦିନ ଜ୍ୱର ପ୍ରଭୁ ହିଁ ହେଲେ ଜ୍ୱର ହବ ପ୍ରଭୁଙ୍କୁ, ସ୍ନାନ କଲେ ପ୍ରଭୁଙ୍କୁ କ'ଣ ଜ୍ୱର ହବ? କେବଳ ସବୁ ଲୀଳା ପ୍ରଭୁଙ୍କର ଭକ୍ତ ପାଇଁ। ଏଇ ହେଉଛି ତାତ୍ପର୍ଯ୍ୟ। ଆମେ ଅଳ୍ପ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ହବ, ତାପରେ ପ୍ରଭୁ ଅଣସର ଘରକୁ ଯିବେ, ଜ୍ୱର ହବ। ଏଇଥିପାଇଁ ପ୍ରଭୁଙ୍କୁ 15 ଦିନ ଜ୍ୱର ହୁଏ। ଜୟ ଜଗନ୍ନାଥ, ଜୟ।